ଜୟ ଜଗନ୍ନାଥ। କମନ୍ ମନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ଯେଉଁଭଳି ଯାତ୍ରା ପାର୍ଟିମାନଙ୍କର ଯେଉଁ କଳି କନ୍ଦଳ ଲାଗିଛି, ବିଶେଷ କରି ନାଣ୍ଡୁବାବୁ ଆଉ ସବୁ ମାନେ ଯେତିକି ବି କଳାକାରମାନଙ୍କୁ, ଆମ ଭଦ୍ରକର କଳାକାର ଯିଏକି ନରିପଣ୍ଡା, ସେ ଗୋଟେ ବୟସ୍କ ଲୋକ ଯିଏକି ତାଙ୍କୁ ମାଡ଼ ମରା ହେଇଛି। ସେ ଯିଏକି ମାଲିକ, ଗୋଟେ ଏମିତି ମାଲିକ ଯିଏକି ତାଙ୍କର ମାନେ ଅହଙ୍କାର ଗର୍ବର ସବୁବେଳେ ସେ ମାନେ ବୁଢ଼ି ରହିଛନ୍ତି, କଳା କାରନାମା କରିଛନ୍ତି। ଦେଖିଲା ବେଳକୁ ମାନେ ଆମ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ନାରୀ, ଯିଏକି ନାରୀ ଜାତି ପାଇଁ ମାନେ ସମ୍ମାନ ସେମାନେ ଦେଇନାହାନ୍ତି। ଏ ନାରୀକି ଶୋଷଣ କରୁଛନ୍ତି। ଯିଏକି ପାଉଡ଼ର ପଡ଼ି 24 ଘଣ୍ଟା ଅନର୍ଗଳ ଯେ ରିହର୍ସାଲ୍ କରିବା, ତା ସହିତ ପିଲାମାନଙ୍କୁ ଛାଡ଼ିକି, ପରିବାର ଛାଡ଼ିକି ଆସିକି ଆମକୁ ଏଣ୍ଟରଟେନମେଣ୍ଟ କରିବା, ଏଇମାନଙ୍କ ପ୍ରତି ଯେଉଁ ଦୁର୍ବଳ ବା ସେମାନଙ୍କ ଯେଉଁ ଭଳିଆ ମାନେ ଭାଷା ବ୍ୟବହାର, ଗୋଟେ ନିରୀହ ଶିଶୁ ଯେଉଁ ଭଳିଆ କାନ୍ଦୁଛି ତା ମାଆକୁ ଆଣି ଛଡ଼େଇବା, ଇଏ ଗୋଟେ ବହୁତ ବଡ଼ ଅନ୍ୟାୟ। ଯିଏକି ଆମ ଓଡ଼ିଆ ମାନଙ୍କୁ ଆମ ଜଗନ୍ନାଥର, ଯିଏକି ଆମ ଜଗନ୍ନାଥର ସଂସ୍କୃତି ବା ଆମେ ହିନ୍ଦୁ ଜାତି, ଆମମାନଙ୍କର ଗୋଟିଏ ଦମ୍ଭ, ଆମ ଓଡ଼ିଶାର ଯାତ୍ରାକୁ ବାଇକଟ୍ କରିବା। ଏଭଳିଆ ମାଲିକମାନଙ୍କୁ ସବୁବେଳେ ପାଇଁ ସତର୍କ ରହିବା। ଆମ ଭଦ୍ରକ ହଉ, ସାରା ରାଜ୍ୟର ଯେଉଁଠି ବି ଯେଉଁଠି ଯାତ୍ରା ପଡ଼ିବ ତାକୁ ଆମେ ବ୍ୟାନ୍ କରିବା। ଏଭଳିଆ ମାଲିକକୁ ପ୍ରୋତ୍ସାହିତ କରିବା ନାହିଁ କି ମାଲିକମାନଙ୍କୁ ସବୁବେଳେ ଦୂରେଇକି ରହିବା। ଯାତ୍ରା କଳାକାରମାନଙ୍କୁ ସେମାନେ ସମ୍ମାନ ଦିଅନ୍ତୁ ଏବଂ ଯାତ୍ରା କଳାକାର ଭାଇମାନେ ମଧ୍ୟ ମାଲିକମାନଙ୍କୁ ଯେଭଳି ସମ୍ମାନ ଦେବା, କିନ୍ତୁ ଏଭଳିଆ ମାନଙ୍କୁ ସମ୍ମାନ ଦିଅନ୍ତୁ ନାହିଁ, ଯିଏକି ଏମାନେ ଯୋଗ୍ୟ ନୁହେଁ। ଏତିକି କହିବି। ଆଉ ଏଇଭଳିଆକୁ ଆମ ଓଡ଼ିଶା, ଆମ ଭଦ୍ରକ, ଆମ ଭଦ୍ରକର ସେ ହେଉଛି ଆମ ଭଦ୍ରକର କଳାକାର, ଯିଏକି ଆମେ ଭଦ୍ରକ ସବୁ ଏଇ ଭଦ୍ରକ ଜିଲ୍ଲା ପୁରା ଏକତ୍ରିତ ହେବା। ନରୀ ଦାଦା ଯିଏକି ନରୀପଣ୍ଡାକୁ ଆମେ ସମ୍ମାନର ସହିତ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଆମେ ପଛରେ ସବୁବେଳେ ରହିବା ଏବଂ ଏତିକି କହିବି, ଜୟ ଜଗନ୍ନାଥ। ନରୀପଣ୍ଡା ଦାଦା ହଉ, ଆପଣମାନଙ୍କ ଭାଇ ହଉ, ମୋର ଗୋଟେ ବୟସ୍କ ଲୋକ ଯେହେତୁ ଦାଦା, ମୁଁ ନରୀପଣ୍ଡା ଦାଦାକୁ ଆମେ ମାନେ ତାଙ୍କ ପଛରେ ଛିଡ଼ା ହେବା ଏବଂ ସବୁବେଳେ ଏଇ କଳାକାରମାନଙ୍କର ସମ୍ମାନ ହେବ। ଏବଂ ତା ସହିତ ଏଇ କିଛି ଅଛନ୍ତି ଯେଉଁ ମାନେ ଗର୍ବୀ ମାଲିକମାନଙ୍କର ଗର୍ବ ଭାଙ୍ଗିବା। ଆମେମାନେ କେହି ଯାତ୍ରା ଦେଖିତେ ଯିବାନି, ବାଇକଟ୍ କରିବା ଯେଉଁଠି ବି ପଡ଼ୁ, ଏ ତୁଳସୀ ପାର୍ଟି ହଉ ବା ଯାହା ଯେତିକି ମାଲିକ ସଂଘମାନଙ୍କର ଗର୍ବ ଅହଙ୍କାର ହଉ, ସେମାନଙ୍କୁ ବାଇକଟ୍ କରିବା। ଏବଂ ମୁଁ ଆଜି ବି କହୁଛି, ଏ ଯାତ୍ରା ଗୋଟେ ବାତ୍ରା ଭଳିଆ, ଏମାନଙ୍କ ଭିତରେ ଏତେ କଳା କଳାକାରୀ ଅଛି ମାନେ ନ କହିବା ଦରକାର। ଆମେ ବାଇକଟ୍ କରିବା, ସେମାନେ ମାଲିକ ହୁଅନ୍ତୁ ଯାହା ହୁଅନ୍ତୁ। ଜୟ ଜଗନ୍ନାଥ।